କଟକ ସହରରେ ଚିନ୍ତା ବଢ଼ାଇଲାଣି ମୋବାଇଲ ଟାୱାର। ଛତୁ ଫୁଟିବା ଭଳି ସହରରେ ଗୋଟିଏ ପରେ ଗୋଟିଏ ଲାଗି ଚାଲିଛି ମୋବାଇଲ ଟାୱାର, ଯାହାକୁ ବିରୋଧ କରିବା ସହ ନିଜ ସ୍ୱାସ୍ଥ୍ୟ ପ୍ରତି ଚିନ୍ତା ପ୍ରକଟ କଲେଣି ସହରବାସୀ। ଏପରି ଏକ ଅଭିଯୋଗ ଆସିଛି କଟକ ମହାନଗର ନିଗମ 48 ନମ୍ବର ୱାର୍ଡ ଅନ୍ତର୍ଗତ ଲକ୍ଷ୍ମଣପୁର ଅଞ୍ଚଳରେ। ଏଠି ଥିବା ଜନବସ୍ତି ଅଞ୍ଚଳରେ ଏକ ଘରୋଇ ମୋବାଇଲ ନେଟୱାର୍କ କମ୍ପାନୀ ଜଣେ ବ୍ୟକ୍ତିଙ୍କ ଛାତ ଘର ଉପରେ ଟାୱାର ନିର୍ମାଣ କାର୍ଯ୍ୟ କରୁଛି। ଜନବସତି ଅଞ୍ଚଳରେ ନିର୍ମାଣ କରାଯାଉଥିବାରୁ ଏହାର କୁପ୍ରଭାବ ସ୍ଥାନୀୟ ବାସିନ୍ଦାଙ୍କ ଉପରେ ପଡ଼ିବ ବୋଲି ଅଭିଯୋଗ ହୋଇଛି। ଏନେଇ ସେମାନେ ଜଗତପୁର ଥାନାରେ ଏତଲା ଦେବା ସହ ସିଏମ୍ସି କର୍ତ୍ତୃପକ୍ଷଙ୍କ ନିକଟରେ ମଧ୍ୟ ଅଭିଯୋଗ କରିଛନ୍ତି। ଆମର ସେ ଟାୱାର ଗୋଟେ ବସେଇଛନ୍ତି ଆମର ରେସିଡେଣ୍ଟାଲ ଏରିଆ ଭିତରେ, ଯେଉଁଠିକି ସ୍କୁଲ ଅଛି ଆଉ ସମସ୍ତେ ଛୋଟ ପିଲା ସମସ୍ତେ ଅଛନ୍ତି। ଆଉ ସେଇଟା ଛୋଟ ଘରରେ 60 ଫୁଟର ଗୋଟେ ହାଇଟ୍ର ଟାୱାର ବସେଇଛନ୍ତି, ଯେଉଁଟାକି ଆମେ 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 ଅନୁମାନ କରୁଛୁ ଆମର ମାନେ ହେଲ୍ଥ ଇସ୍ୟୁକୁ ନେଇକି ଆମେ ବ୍ୟସ୍ତ ଅଛୁ। ପ୍ଲସ୍ ଆମେ ପାରିପାର୍ଶ୍ୱିକରେ 60 ଫୁଟ ରେଡିୟସ୍ ଭିତରେ ଯଦି କିଛି ପବନ ବାତ୍ୟା ହେଲା ତ ଭାଙ୍ଗି ପଡ଼ିବାରେ ବି ଆମର ଡର ଅଛି। ମୋବାଇଲ ଟାୱାର ନିର୍ମାଣ କରିବାକୁ ହେଲେ ସ୍ଥାନୀୟ ପ୍ରଶାସନଠାରୁ ଏନ୍ଓସି ନେବାକୁ ପଡ଼ିଥାଏ, ଏହାସହ ସ୍ଥାନୀୟ ଲୋକଙ୍କଠାରୁ ମଧ୍ୟ ଅନୁମତି ନେବାକୁ ପଡ଼ିଥାଏ। ହେଲେ 48 ନମ୍ବର ୱାର୍ଡରୁ ଆସିଥିବା ଏହି ଅଭିଯୋଗ ଅନୁଯାୟୀ ବିନା ଏନ୍ଓସିରେ ଏହି ଟାୱାର ନିର୍ମାଣ କରାଯାଉଛି। ତେବେ ଏହାର ଅନୁସନ୍ଧାନ କରିବା ସହ ସହରରେ ଲାଗିଥିବା ବିଭିନ୍ନ ମୋବାଇଲ ଟାୱାର ସମ୍ବନ୍ଧରେ ତଥ୍ୟ ସଂଗ୍ରହ କରି ବେଆଇନ ନିର୍ମାଣକୁ ବନ୍ଦ କରାଯିବ ବୋଲି ସିଏମ୍ସି କମିଶନର କହିଛନ୍ତି। ମୋବାଇଲ ଟାୱାର୍ସକୁ ଆକ୍ଚୁଆଲି ପ୍ରୋଭିଜନିଂ ରହୁଛି କର୍ପୋରେସନ ତାଙ୍କୁ ପରମିଶନ ଦେଇପାରିବ, ସେଥିପାଇଁ ଗୋଟେ ଏନ୍ଓସିର ପ୍ରୋସିଜର ଥାଏ କି କେଉଁଠି କରୁଛନ୍ତି କେମିତି ସେ ରେଡିୟସ୍ରେ ଠିକ୍ଠାକ୍ କରୁଛନ୍ତି, ତାଙ୍କର ଗୋଟେ ଫିସ୍ ବି ପେମେଣ୍ଟ କରିବାର ଅଛି ନୂଆକୁ ରେନ୍ୟୁଆଲ ପାଇଁ, ସବୁ ପ୍ରୋସିଜର ଅଛି। ଯଦି ଆପଣ ଯଦି କହୁଛନ୍ତି ଏ ପ୍ରୋସିଜର ଫଲୋ ନା କରିକି ଯଦି ସେମାନେ ଲଗାଇଛନ୍ତି ଇଲିଗାଲ, ଆମେ ସେଇଟାକୁ ଇମିଡ଼ିଏଟଲି ଦେଖିପାରିବ। ଯଦି ସେ ସବୁ ହେଲା ପରେ ବି ଯେଉଁ ଜାଗାରେ ରଖିବା କଥା ସେ ଜାଗାରେ ନା ରଖିକି ଅନ୍ୟ ଜାଗାରେ କରୁଛନ୍ତି ୟା କିମ୍ବା ଲୋକଙ୍କୁ ହଇରାଣ କରୁଛନ୍ତି, ୱି ହାଭ୍ ଟୁ ଆସେସ୍ ଇଟ୍ ଆଣ୍ଡ ସେଇଟାକୁ କେମିତି ଯଦି ଆକ୍ସନ ନେବାର ଅଛି ୱି ୱିଲ୍ ଟେକ୍ ଅପ୍। ସହରରେ ବିନା ଏନ୍ଓସିରେ କେତେ ଟାୱାର ନିର୍ମାଣ କରାଯାଇଛି, ଖିଲାପକାରୀଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ସିଏମ୍ସି, ତାହା ଦେଖିବାକୁ ବାକି ରହିଲା। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।